ଦେଖନ୍ତୁ, ଯେତେବେଳେ ହାଇଦର ସମ୍ବଲପୁର ସର୍କଲ ଜେଲରୁ ଟ୍ରିଟମେଣ୍ଟ ପାଇଁ ଏସ୍ସିବି ମେଡିକାଲକୁ ଅଣାଗଲା ବା ସେ ରିକ୍ୱେଷ୍ଟ କରିଥିବ ଏବଂ ଜେଲ୍ ବିଭାଗ ତରଫରୁ ତା ରିକ୍ୱେଷ୍ଟଟା ନିଶ୍ଚିତ ଭାବରେ ଉପର ପର୍ଯ୍ୟନ୍ତ ପଠାଇଥିବ, ଏବଂ ଯେତେବେଳେ ଏ ଘଟଣା ଘଟିଛି ସେତେବେଳେ ଏ କଥାକୁ କ୍ୟାରି ଆଉଟ୍ କରିବା ପାଇଁ ସେ ସୁନ୍ଦର ଭାବରେ ପ୍ଲାନିଂ କରିଛି। ଆପଣ ଯଦି ଆରମ୍ଭରୁ ଦେଖିବେ ସେ ତା ପ୍ଲାନିଂରେ ସକ୍ସେସଫୁଲ ହେଇଛି। କିନ୍ତୁ ଆମ ଜେଲ୍ ବିଭାଗ, ଆପଣ ମନେଥିବ ଆମେ ଆଲୋଚନା କରିଛେ, ସେ ବିଭାଗରେ ପ୍ରତି ଜେଲ୍ରେ ଗୋଟେ ଜଣେ ଡାକ୍ତରଙ୍କୁ ଆପଏଣ୍ଟମେଣ୍ଟ କରାଯାଇଥାଏ, ସେଠି ଆନୁଷଙ୍ଗିକ ମେଡିସିନର ବ୍ୟବସ୍ଥା ହେଇଥାଏ ଏବଂ ଯାହାର ମିନିମମ୍ ଟ୍ରିଟମେଣ୍ଟ ଦରକାର ପଡ଼େ ସେଇ ଜାଗାରେ ହିଁ ଟ୍ରିଟମେଣ୍ଟ କରାଯାଏ। ଯଦି ଆଉ କିଛି ଏକ୍ସଟ୍ରା ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼େ ପାଖ ଡିଷ୍ଟ୍ରିକ୍ଟ ହସ୍ପିଟାଲ କୁହନ୍ତୁ କିମ୍ବା ରେଫରାଲ ହସ୍ପିଟାଲ ବୁର୍ଲା ଅଛି ପାଖରେ, ତାର ସେଠି ଟ୍ରିଟମେଣ୍ଟ କରାଯାଇପାରିଥାନ୍ତା। କିନ୍ତୁ ସିଏ ସ୍ୱତନ୍ତ୍ର ଭାବରେ ପ୍ଲାନ କରିଥିଲା, ପ୍ଲାନଟାକୁ ପରଫେକ୍ଟ ଭାବରେ ଏକ୍ଜିକ୍ୟୁଟ କରିଥିଲା ଏବଂ ଏସ୍ସିବି ମେଡିକାଲର ଗୋଟିଏ ଦିନରେ ତାକୁ କେବିନ୍ ମିଳିଯାଇଥିଲା। ତେଣୁ ଏଇ ଯୋଉ ଘଟଣା ଚକ୍ର ଯଦି ଆପଣ ଦେଖିବେ, ଜେଲ୍ ବିଭାଗ ସମ୍ପୂର୍ଣ୍ଣ ଭାବରେ ଆଦେଶ ସମ୍ପୃକ୍ତ, ଜେଲ୍ ବିଭାଗର ତଳିଆ କର୍ମଚାରୀକି ବାହାର କରିଦେଲେ ଜିନିଷ ହେଇପାରିବ ନାହିଁ, ସମାଧାନ ହେଇପାରିବ ନାହିଁ। ତେଣୁ ଜେଲ୍ ବିଭାଗର ଏଇ ଯୋଉ କନ୍ସ୍ପିରେସି ମୂଳରେ ଥିଲେ ସମସ୍ତେ, ତାର ଆଜି ଲୋକଲୋଚନକୁ ଆସିବାର ଅଛି। ଜନସାଧାରଣ ଆପଣ ଯାହା କହିଲେ ମୁଁ ଆପଣଙ୍କ ସହିତ ଏକମତ, ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଜେଲ୍ରେ ଜଣେ ଗ୍ୟାଙ୍ଗଷ୍ଟର କିଭଳି ଭାବରେ ସୁନ୍ଦର ଭାବରେ ପ୍ଲାନ କଲା ଏବଂ ପ୍ଲାନଟାକୁ ଏକ୍ଜିକ୍ୟୁଟ କଲା, ଆମ ଜେଲ୍ ବିଭାଗ କରୁଥିଲା କଣ। ଆପଣ ଆଉ ଗୋଟେ କଥା ମଧ୍ୟ ଏଠି ଆସୁଛି, ଯୋଉମାନେ ଅଛନ୍ତି ଆମର ଇଣ୍ଟେଲିଜେନ୍ସରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଶୋଇ ରହିଲେ। ଆପଣ ଯେତେବେଳେ ଝାରପଡ଼ା ଜେଲ୍ରେ ଚଢ଼ାଉ କରାଯାଇଥିଲା, ଅନେକ ମାଦକ ଦ୍ରବ୍ୟ କୁହନ୍ତୁ, ଆପତ୍ତିଜନକ କାଗଜପତ୍ର କୁହନ୍ତୁ ଏବଂ ମୋବାଇଲ ଫୋନ ମଧ୍ୟ ଧରା ପଡ଼ିଥିଲା। ଚୌଦ୍ୱାର ସର୍କଲ ଜେଲ୍ ଯେତେବେଳେ ଧରା ହୁଏ ବା କୌଣସି ପ୍ରକାର ଚଢ଼ାଉ ହୁଏ ସେଠୁ ମଧ୍ୟ ଧରା ପଡ଼େ। ଆପଣ କୁହନ୍ତୁ କିଭଳି ଭାବରେ ଏ ଜିନିଷ ଗୁଡାକ ତା ଭିତରକୁ ଯାଏ, ତାହେଲେ କିଏ ସମ୍ପୃକ୍ତ ଏଥିରେ? ଜେଲ୍ ବିଭାଗ ସମ୍ପୃକ୍ତ। ତେଣୁ ଜେଲ୍ ବିଭାଗ ନିଜର ଦୋଷ ତ୍ରୁଟିକି ଲୁଚେଇବା ପାଇଁ ବର୍ତ୍ତମାନ ପାଟି ଖୋଲୁ ନାହିଁ। ଜେଲ୍ ବିଭାଗର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଚୁପ୍ ରହିଛନ୍ତି, ଏଥିପାଇଁ ଯେ ତାଙ୍କ କାଳେ ତାଙ୍କର କୋଉ କୋଉ କିଛି କଥା କହିଯିବେ କି? ତେଣୁ ଏଥିପାଇଁ ସେ ଚୁପ୍ ରହିଛନ୍ତି। କିନ୍ତୁ ରାଜ୍ୟ ସରକାର ଆ ଉପରେ ଗୋଟେ ନିରପେକ୍ଷ ତଦନ୍ତ କରିବାର ଅଛି। ଯୋଉ ଜେଲ୍ରେ ଯୋଉ ଆପଣ ଯେମିତି କହୁଥିଲେ ଯେ ପୁରା ଜେଲ୍ ବିଭାଗ ଏଥିପାଇଁ ଦାୟୀ, ଏଥିପାଇଁ କୁହାଯାଉଛି ଯଦି କିଛି ଦୋଷ ତ୍ରୁଟି ନାହିଁ ସିଧାସଳଖ ଆସନ୍ତୁ। ଯେମିତି ଗତକାଲି ପୋଲିସ କମିଶନର ପ୍ରେସ୍ ମିଟ୍ ଡାକିଲେ, ପୁରା ତଥ୍ୟ ରଖିଲେ, ସେମିତି ସମାନ ଭାବେ ସନ୍ତୋଷ ଉପାଧ୍ୟାୟ ମଧ୍ୟ ସାମ୍ନାକୁ ଆସନ୍ତୁ, ଯଦି କୌଣସି ଦୋଷ ତ୍ରୁଟି ନାହିଁ ଜେଲ୍ ପକ୍ଷରୁ ସେ ବି ସ୍ପଷ୍ଟ କରନ୍ତୁ। ଏବଂ ଆପଣ ଯାହା କହୁଥିଲେ ଯେ ଯେମିତି ଭାବେ ଗ୍ୟାଙ୍ଗଷ୍ଟର ହାଇଦର ଯେତେବେଳେ ସମ୍ବଲପୁର କାରାଗାରରେ ଥିଲା, ତାପରେ ସେ ବୁର୍ଲାକୁ ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏସ୍ସିବି ଅଣାଗଲା, ତେବେ ଏ ଯୋଉ ପୁରା ଘଟଣାକୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଦେଇ ସେ ଆସିଛି, ସେ ସମ୍ବଲପୁର ଜେଲ୍ରେ ଡାକ୍ତର ମଧ୍ୟ ରହିଥିବେ ଟ୍ରିଟମେଣ୍ଟ ପାଇଁ, କେମିତି କ'ଣ ରୋଗ ହୋଇଥିଲା ଯେ ସେଠାରୁ ତାକୁ ବୁର୍ଲା ନିଆଗଲା, ବୁର୍ଲାରେ ସେତିକି ଟ୍ରିଟମେଣ୍ଟ ହେଇପାରିଲାନି, କଟକ ଏସ୍ସିବି ଅଣାଗଲା, ଇଏ ପୁରା ଘଟଣାକୁ ପୁରା ଷଡ଼ଯନ୍ତ୍ର ପଛରେ ଜେଲ୍ ବିଭାଗକୁ ଦାୟୀ କରାଯାଉଛି। ଆଉ ଏମାନେ ଯୋଉ ସାମ୍ନାକୁ ଆସୁଛନ୍ତି ଏମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକତା ରହିଛି ନା ନାହିଁ ଶ୍ରୀଯୁକ୍ତ ଚୌଧୁରୀ? ନିଶ୍ଚିତ ଭାବରେ ଜେଲ୍ ବିଭାଗର ସମସ୍ତ ଅଧିକାରୀଙ୍କୁ ଯୋଉମାନେ ସେ ଜେଲ୍ ଦାୟିତ୍ୱରେ ଥିଲେ ସେମାନେ ସମସ୍ତେ ତଦନ୍ତର ପରିସରଭୁକ୍ତ ଆସିବା ଉଚିତ। ଏବଂ ଏ ତଦନ୍ତ କରିବ କିଏ? ଆପଣ ଦେଖନ୍ତୁ ମଙ୍ଗଳବାର ଥାନାର ଯୋଉ ଆଇଆଇସି ବା ଯୋଉ ଆଇଓକୁ ସେ ରିପ୍ୟୁଟ୍ କରିଛନ୍ତି ତାର ଇନ୍ଭେଷ୍ଟିଗେସନ ପାଇଁ, ଯୋଉ ଏଫ୍ଆଇଆର୍ ରେଜିଷ୍ଟ୍ରି ହେଇଛି, ସେ ଏଫ୍ଆଇଆର୍ରେ କେବଳ 124, 328, 120B ଏଇ ଆଇପିସିର କୋଡ୍ ଲାଗିଛି। ଆପଣ ଏଫ୍ଆଇଆର୍ଟାକୁ ସମ୍ପୂର୍ଣ୍ଣ ଭାବରେ ତର୍ଜମା କରିବେ, ସେ ଏଫ୍ଆଇଆର୍ରେ ସେମିତି କିଛି ନାହିଁ ଜିନିଷ। ସୋ ଏ ଆଉ ଗୋଟେ ସରକାର ନିଜ ତରଫରୁ ଗୋଟେ ଇନକ୍ୱାରୀ କମିଶନ ବସାନ୍ତୁ, ସରକାରଙ୍କ ସମୟ ଆସିଛି ଚିନ୍ତା କରିବା ପାଇଁ। ଯୋଉ ଜେଲ୍ ଗୋଟା ହେଇଯାଇଛି ଆଜି, ଗୋଟେ ଆପଣ ଦେଖିବେ ମୁକ୍ତାକାଶ ଜେଲ୍ର ସଂସ୍କାର ପାଇଁ ମାନ୍ୟବର ସୁପ୍ରିମକୋର୍ଟ ରେଗୁଲାର କହି ଚାଲିଛନ୍ତି, ଆପଣଙ୍କର ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ଜେଲ୍ରେ ସଂସ୍କାର ପାଇଁ କହିଛନ୍ତି, ଏବଂ ରାଜ୍ୟର ମଧ୍ୟ କମିଶନ ହ୍ୟୁମାନ ରାଇଟ୍ କମିଶନ କହିଛନ୍ତି ଯେ ଆପଣ ଜେଲ୍ରେ ସଂସ୍କାର। ଆପଣ ଦେଖିବେ ଜେଲ୍କୁ ଯାଆନ୍ତୁ, ଆମେ ଦେଖିଛୁ ଯୋଉମାନେ ଲୋକ ଆସି କହନ୍ତି ଆମକୁ, ଆଜ୍ଞା ପାଣି ଡାଲି ସଫା ହୁଏ ନା ବାଥରୁମ୍ ବର୍ଷ ବର୍ଷ ଧରି, ମାସ ମାସ ଧରି ବର୍ଷ ବର୍ଷ ଧରି ସଫା ହୁଏ ନା। ଆପଣ ଦେଖିବେ ସେ ଜାଗାରେ ଗୋଟେ ଅପ୍ରୀତିକର, ଅସ୍ୱାସ୍ଥ୍ୟକର ଏବଂ ଗୋଟେ କଦର୍ଯ୍ୟ ପରିବେଶ ତା ଭିତରେ ଅଛି। ତେଣୁ ତାକୁ ହ୍ୟୁମାନ ରାଇଟ୍ସର ସମ୍ପୂର୍ଣ୍ଣ ଭାଇଲେସନ ଜେଲ୍ ମଧ୍ୟରେ ହିଁ କରାଯାଏ। ଏ ଯୋଉ ଗ୍ୟାଙ୍ଗଷ୍ଟର୍ଙ୍କ ଭିତରେ ଯୋଉ କହୁଛନ୍ତି ତାକୁ ମୁଠଭେଡ଼ ହୁଏ ବା ବାଡ଼ାବାଡ଼ି ହୁଅନ୍ତି ତା ଭିତରେ, ଆ ପାଇଁ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ଦାୟୀ। ତେଣୁ ଏ ଯୋଉ ଗୋଲକ ଧନ୍ଦା ଚାଲିଛି ଜେଲ୍ ଭିତରେ, ତାକୁ ଯଦି ଦୂର କରିବାକୁ ଅଛି ତାହେଲେ ଗୋଟେ ସ୍ୱତନ୍ତ୍ର କମିଶନ ଅଫ୍ ଇନକ୍ୱାରୀ ବସିବାକୁ ପଡିବ ଏବଂ ଏଇ ଯୋଉ ଜିନିଷକୁ ବାହାର କରିବାକୁ ପଡିବ କିଏ ସେଥିରେ ସମ୍ପୃକ୍ତ। ଆଉ ରିଗାର୍ଡିଂ ହାଇଦର କଥା ଯୋଉ ଆସୁଛି, ଆମର ହାଇଦର ସୁନ୍ଦର ଭାବରେ ଇମ୍ପ୍ଲିମେଣ୍ଟ କରିଛି ତାର କାର୍ଯ୍ୟକ୍ରମକୁ,
ସିଏ ଇଫେକ୍ଟିଭଲି ମ୍ୟାନେଜ୍ କରିଛି ଏବଂ ଯୋଉ ଲୋକଟା ବିରିୟାନୀ ଖାଉଛି ଆସିକରି ଆପଣଙ୍କର ଏସି ମେଡିକାଲରେ ତାକୁ କି ରୋଗ ହେଇଥିବ।